ଏଇଠି ଯେଉଁ ପର୍ଯ୍ୟନ୍ତ ଯେବେ ଆସନ୍ତି ଏଇ ଜାଗାରେ ମାନେ ରହିବା ପାଇଁ ସେଠି ଏଇଠି ଲେଖନ୍ ଏଇଠି ମେନସନ୍ ବି କରାହେଇଛି ଦିସ୍ ହାଉସ୍ ଟିପୁ ସୁଲତାନ। ଓ ଭାଇ କୋଉଠି ଲାଗୁଛି ଦେଖନ୍ତୁ ଭିୟୁଟା ପୁରା ଗଜବ ଆସୁଛି, ପୁରା ଗଜବ ଗଜବ। ଏଇଥିପାଇଁ ଫେମସ ହେଲା ନନ୍ଦିହିଲ୍ସ। ହାଇ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ବ୍ଲଗ୍। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣ ବହୁତ ଭଲ ପ୍ଲେସ୍ ଏକ୍ସପ୍ଲୋର କରିବି, ଯାହାକି ବେଙ୍ଗଲୋର ଟପ୍ 10 ଟୁରିଷ୍ଟ ପ୍ଲେସ୍ରେ ଆସେ। ଆଉ ବର୍ତ୍ତମାନ ପାଇଁ ରାତିରେ ଆମେ ଦେଖୁଥିବେ, ରାତିରେ ବ୍ଲଗ୍ ଆରମ୍ଭ ହେଉଛି, କାହିଁକିନା ବର୍ତ୍ତମାନ ପାଇଁ ସକାଳ ସେଠି ସନ୍ରାଇଜ୍ଟା ଆସେ, ବହୁତ ଭଲ ଆସେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 4:00, ମୁଁ ଆକ୍ଚୁଆଲି ବାହାରିକି ପଳେଇ ଆସିଲି, ଅଧା ବାଟ ପଳେଇ ଆସିଲିଣି। ତ ଏଇଠୁ ଆଉ କିଛି ସମୟ ଅଛି, ସେଠି ଯାଇକି ପହଞ୍ଚିବା, ବର୍ତ୍ତମାନ ସେ ଜାଗାରେ ପହଞ୍ଚିବା। ପହଞ୍ଚିଲା ପରେ ଆଉ ସକାଳେ ସେଇଠି ଟୋଟାଲ୍ ଆମର ଏକ୍ସପ୍ଲୋର କରିବି ସେଇଠି। ପହଞ୍ଚିଗଲୁ, ପଛପଟେ ଦେଖୁଥିବେ ଲୋକମାନଙ୍କର ଭିଡ଼ ଦେଖନ୍ତୁ। ଏଇଟା ହେଲା ଆମର ନନ୍ଦିହିଲ୍ସ, ତା ପାଇଁ ଖାଲି ବାଇକ୍ ଯା ଏପଟେ ମାନେ ଏଇ ଜାଗାରେ ପାର୍କ ହେଇଛି, ସେପଟେ କାର୍ କିଛି ପାର୍କିଂ ହେଉଛି, ଏପଟେ ଲୋକମାନେ ଆସୁଛନ୍ତି। ପୁରା ଧୀରେ ଧୀରେ ଦେଖନ୍ତୁ, ପୁରା ଆକାଶଟା ଲାଲ ଲାଲ ଦେଖାହଉଛି। ତ ବର୍ତ୍ତମାନ ପାଇଁ ମାନେ ସୂର୍ଯ୍ୟ ଆମର ଯେଉଁ ଉଦୟ ହେବା ଟାଇମ୍ ଆସିଗଲାଣି। ଲୋକମାନେ ଦେଖୁଛନ୍ତି, ବହୁତ ଲୋକମାନେ ଅଛନ୍ତି। ଏଇଟା ଆକ୍ଚୁଆଲି ଏଇଟା ଯେଉଁ ଆମର ନନ୍ଦିହିଲ୍ସଟା ଯେଉଁ ଅଛି ଏଇଥି ପାଇଁ ଫେମସ୍ ହୁଏ, ଏଇ ଯେଉଁ ବିଆର୍ ଭିୟୁ ପଏଣ୍ଟଟା ବହୁତ ଭଲ ଲାଗେ। ଦେଖନ୍ତୁ ଲୋକମାନେ, ଦେଖନ୍ତୁ ଏପଟେ ବହୁତ ଲୋକମାନେ ବସିଛନ୍ତି। ଫାଇନାଲି ଦେଖନ୍ତୁ ଧୀରେ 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 ସୂର୍ଯ୍ୟ ଉଦୟ ହେଉଛନ୍ତି। ଏବେ ଲାଗୁଛି କି ଆମର ଗୋଟେ ମତଲବ ପାହାଡ ପଛପଟରୁ ବସିଲେ ଧୀରେ ଧୀରେ ବାହାରୁଛନ୍ତି। ଓ ଭାଇ କୋଉଠି ଲାଗୁଛି ଦେଖନ୍ତୁ, ଭିୟୁଟା ପୁରା ଗଜବ ଆସୁଛି, ପୁରା ଗଜବ ଗଜବ। ଏଇଥିପାଇଁ ଫେମସ୍ ହେଲା ନନ୍ଦିହିଲ୍ସ। ଏଇ ଯେଉଁ ଭିୟୁ ପଏଣ୍ଟଟା ସୂର୍ଯ୍ୟ ଭଗବାନ ଯେତେବେଳେ ଉଦୟ ହୁଅନ୍ତି, ୟାର ଏଇ ଯେଉଁ ଭିୟୁ ପଏଣ୍ଟଟା, ଏଇ ଯେଉଁ ନଜରଟା ବହୁତ ସୁନ୍ଦର ଲାଗେ। ସେଇଥିପାଇଁ ଏତିକି ଦେଖିବା ପାଇଁ ବହୁତ ଲୋକ ଦୂର ଦୂରରୁ ଆସନ୍ତି। ମୁଁ ଆମେ ଭିୟୁ ପଏଣ୍ଟ ଦେଖିସାରିଲା ପରେ ଆମେ ବର୍ତ୍ତମାନ ପାଇଁ ସେଠୁ ପଳେଇ ଆସିଲୁ, ଚାଲି ଚାଲି ଆସିବା ପାଇଁ ଚାହୁଁନାହାନ୍ତି ତଳୁ। ତ ଏଇଠି ଦେଖନ୍ତୁ ବସ୍ ଫେସିଲିଟି ଅଛି, ବସ୍ ଅଛି, ବସ୍ ଆଣିବ ଏଇ ଜାଗାରେ ଆପଣ ଛାଡ଼ିବ। ଏଇଟା ହେଲା ମେନ୍ ବସ୍ ଷ୍ଟାଣ୍ଡଟା ନନ୍ଦିହିଲ୍ସରେ। ଏଇଭଳି ଯେଉଁ ପଛପଟେ ଆପଣ ନଜର ଆସୁଥିବ, ଯେଉଁ ଆମର ଭିୟୁ ପଏଣ୍ଟ କିଛି ଦିଆହେଇଛି, ଦେଖନ୍ତୁ ଭିୟୁ ପଏଣ୍ଟ ବହୁତ ମସ୍ତ ଅଛି ଏଇ ଜାଗାରେ। ନନ୍ଦିହିଲ୍ସ ଆମର ହିନ୍ଦୁ ଟେମ୍ପଲ୍, ଯାହାକି ଆମର ବେଙ୍ଗଲୋର ସିଟି ଆଉ ଚିକବାଲାପୁର ଡିଷ୍ଟ୍ରିକ୍ଟରେ ପଡ଼େ। ଟିପୁ ସୁଲତାନ ଫୋର୍ଟ ନାମରେ ଇଏ ବି ପରିଚିତ। ଆଉ ବହୁତ ଏଇ ଯେଉଁମାନେ ଟ୍ରାକିଂ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଟ୍ରାକିଂ କରନ୍ତୁ, ବହୁତ ମଜା ଆସିବ। ଆଉ ବେସିକାଲି ୟାର ଯେଉଁ ଭଲ ପଏଣ୍ଟ ହେଲା, ସକାଳୁ ସନ୍ରାଇଜ୍ଟା ଆସେ, ଫଗ୍ଟା ଆସେ, ଆଉ ଟ୍ରାକିଂ କରିକି ଆପଣ ବୁଲାବୁଲି କରିପାରିବେ, ବହୁତ ଭଲ ଜାଗାଟା। ଆସନ୍ତୁ, ବହୁତ କିଛି ଆ ଭିତରେ ଅଛି, ଏନ୍ଜୟ କରିପାରିବେ। ଆପଣ ଫ୍ୟାମିଲି ସହିତ ଆସନ୍ତୁ, ସକାଳୁ ଏନ୍ଜୟ କରନ୍ତୁ, ବହୁତ ବହୁତ ଭଲ ପ୍ଲେସ୍ଟା। ତ ଏପଟର କିଛି ତ ଆପଣ ଯେଉଁ ସେପଟେ ଦେଖିକି ଆସିଲି, ବର୍ତ୍ତମାନ ପାଇଁ ଟିକେ ଢାଲା ଜାଗାରେ ବସିଯାଇଛି, କାରଣ ଟିକେ ଟାୟାର୍ଡ ଲାଗିଯାଇଥିଲା, ଆଉ କାହିଁକି ରାତିରେ ଡ୍ରାଇଭ୍ କରିକି ଆସିଥିଲୁ। ତ ଏଠୁ ଯିବା ଆମେ, ଗଲା ପରେ ବାକି ଆଉ ଅଲଗା ସାଇଡ଼୍ରେ ଅଛି, ମୁଁ ଏଠୁ ନେଇକି ଯିବି ଆପଣଙ୍କୁ, ଯେତିକି ଜାଗାରେ ଭିୟୁ ପଏଣ୍ଟ ଅଛି, କେଉଁଠି କ'ଣ ଅଛି ମୁଁ ଆଗରେ ସେୟାର କରିବି। ତ ଚାଲନ୍ତୁ ଏଠୁ ଏବେ ଯିବା ଆମେ, ବାହାରି ଯିବା, ସେ ଯେଉଁ ଆମ ଅଲଗା ଯେଉଁ ଟ୍ରାକିଂ ପଏଣ୍ଟ ଅଛି ସେଇ ଜାଗାକୁ ଯିବା। କରିପାରିବେ, ଏଇ ନମ୍ବର ଅଛି, ଦେଖନ୍ତୁ ଅଧା ନମ୍ବର ଲିଭି ଯାଇଛି, 4 ନମ୍ବର ଏଇଠି ଅଛି, 4 ନମ୍ବର ଲିଭି ଯାଇଛି। ପାରାସିଲିଂରେ ବି ବ୍ୟବସ୍ଥା ଅଛି, 3000 କଥାରୁ ନେଉଛନ୍ତି ନନ୍ଦିହିଲ୍ସରେ ପାରାସିଲିଂ କରିବା ପାଇଁ ହେଲେ। ଆଉ ଲୋକମାନଙ୍କୁ ବିଶ୍ରାମ ପାଇଁ ଦେଖନ୍ତୁ ଦିଆହେଇଛି ପୁରା କାଠରେ। ତ ଫ୍ରେଣ୍ଡସ୍ ସେଇଟା ଦେଖୁଥିବେ, ଏଇଟା ଆମର ହେଲା ନନ୍ଦିହିଲ୍ସ ମ୍ୟାପ୍ଟା, ଟୋଟାଲ ଏଇଠି ଆମର ଦିଆହେଇଛି କେତେ ଜାଗାରେ କ'ଣ ଅଛି କ'ଣ ନାହିଁ ସବୁ ଦିଆହେଇଛି। ପ୍ରଥମେ ଏହାର ହେଲା, ଏଇଟା ହେଲା ଏଣ୍ଟ୍ରାନ୍ସଟା, 2 ନମ୍ବର ହେଲା ପାର୍କିଂ, 3 ନମ୍ବର ହେଲା ଆମର ଏଠି ଅଛି ଟିପୁ ସୁଲତାନ ଲଜ୍, ଯାହାକି ଆମର ଆଉଟସାଇଡ଼ରେ ଅଛି। ଟୋଟାଲ ଏଇ ଯେଉଁ ଦିଆହେଇଛି ଏଇ ମ୍ୟାପ୍ଟା, ଏଇ ମ୍ୟାପ୍ ଦେଖିକି ଆପଣମାନେ ୟା ଉପରେ ଦିଆହେଇଛି ଗୋଟେ ଭଲ ପ୍ଲେସ୍ ଅଛି। ତ ଚାଲନ୍ତୁ ଯିବା ଉପରେ, ଉପରେ ଆମର ଏଇ ଯେଉଁ ପ୍ଲେସ୍ଟା ଅଛି ଆମର ପୁରା ବୁଲାବୁଲି କରିବା ପାଇଁ ଏଇ ପ୍ଲେସ୍ଟା। ତ ଫ୍ରେଣ୍ଡସ୍ ଏଇ ଯେଉଁ ଜାଗାଟା ଆପଣଙ୍କୁ ଦେଖେଇଲି, ଏଇଟା ଆମର ହେଉଛି ଆମର କିଛି ମାନେ ଯେଉଁ ସେଲ୍ଫି ପଏଣ୍ଟ ଟାଇପ୍ର ଅଛି, ସେଲ୍ଫି ନେବା ପାଇଁ, ଆଉ ଭିୟୁ ପଏଣ୍ଟ ଟାଇପ୍ର ଅଛି। ଏଇଠି ଦେଖନ୍ତୁ କିଛି ଦିଆହେଇଛି, ଏପଟେ କିଛି ଦିଆହେଇଛି, ଏପଟେ ଏପଟେ ବି ଦିଆହେଇଛି, ସେପଟେ ବି ଟ୍ରାକିଂ ଲଭର ଅଛନ୍ତି, ଏ ଜାଗାକୁ ଆସନ୍ତୁ, ଟ୍ରାକିଂରେ ଟ୍ରାକିଂ କରନ୍ତୁ, ବହୁତ ଭଲ ଲାଗିବ। ନନ୍ଦିହିଲ୍ସ ଟିକେ ଆଗରୁ ଯେମିତି କହିଥିଲି, ଆମର ଏଇଟା ବେଙ୍ଗଲୋର ସିଟି ଚିକବାଲାପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛି ଆମର ଯେଉଁ ନନ୍ଦିହିଲ୍ସ।
ମାନେ ଟ୍ରାକିଂ କରିବା ପାଇଁ ସନରାଇଜ୍ ଆର ସନରାଇଜ୍ ଭ୍ୟୁ ପଏଣ୍ଟ ଟପ୍ ଟେନ୍ ଟୁରିଷ୍ଟ ପ୍ଲେସ୍ ଭିତରେ ଆସେ ଆମର ଯେଉଁ ଟପ୍ ଟେନ୍ ଟୁରିଷ୍ଟ ପ୍ଲେସ୍ ଅଛି ତାରି ଭିତରେ ଆସେ ଆମର ନନ୍ଦୀ ହିଲ୍ସ ଆସେ ତ ଠିକ୍ ଅଛି ଆଜି ଭିଡ଼ିଓ ଆପଣଙ୍କୁ ଦେଖିଲେ ଯଦି ଭଲ ଲାଗିଥିବ ତାକୁ ରେକମେଣ୍ଡ କରି ସେୟାର କରିବେ ଯଦି ଭଲ ଲାଗିଥିବ ସମସ୍ତେ କମେଣ୍ଟ କରି ମୋତେ ଜଣେଇବେ ଯେଉଁମାନେ ନନ୍ଦୀ ହିଲ୍ସ ଆସିବା ପାଇଁ ଚାହୁଁଛନ୍ତି ଆପଣ ହେବାର ଯେଉଁଠୁ ରହିଲେ ବି ହେବାରୁ ଟ୍ରେନିଂ ନେଇତେ ପଡ଼ିବ ଆପଣ ନନ୍ଦୀ ହିଲ୍ସ ଆସିଥିଲେ ନନ୍ଦୀ ହିଲ୍ସ ଦେଖିପାରିବେ ଏପଟେ ଦୁଇଟା ଜାଗା ଅଛି ପ୍ଲସ୍ ଆଦିଓଗ ଅଛି ଆପଣ ଆସିପାରିବେ ଦେଖିପାରିବେ ନନ୍ଦୀ ହିଲ୍ସ ପ୍ଲସ୍ ଆଦିଓଗ ଦୁଇ ଜାଗା ଦେଖିପାରିବେ ବହୁତ ଭଲ ପ୍ଲେସ୍ଟା ଆଉ ଯଦି ଆସିବା ପାଇଁ ଚାହୁଁଛନ୍ତି ସକାଳ 6ଟା ପଟରୁ ଆସିବା ପାଇଁ ପହଞ୍ଚନ୍ତୁ କାହିଁକିନା ସକାଳେ ଯେଉଁ ସୂର୍ଯ୍ୟ ଉଦୟ ଆଜିର ଯେଉଁ ଆମର ଫଗ୍ଟା ଆସେ ଆପଣ ଦେଖିପାରିବେ ବହୁତ ଏନ୍ଜୟ କରିପାରିବେ ଏଣ୍ଟରଟେନମେଣ୍ଟ କରିପାରିବେ ତ 6ଟା ଭିତରେ ଆସିକି ପହଞ୍ଚିଯିବେ ଏଇ ଜାଗାରେ ସେମାନେ ସେଠି ଯେଉଁ ଫାଷ୍ଟ ଗେଟ୍ ଅଛି ସେମାନେ 6ଟା 5:30 6ଟାରେ ସେମାନେ ଗେଟ୍ ଓପନ୍ କରୁଛନ୍ତି ଆସିକି ପହଞ୍ଚିଯିବେ ତାପରେ ସେଇଠୁ ଆସିଲା ପରେ ଆମକୁ ଟିକେ ପାହାଡ଼ ଅଙ୍କା ବଙ୍କା ରାସ୍ତା ଅଛି ପାହାଡ଼ରେ ବହୁତ ମଜା ଲାଗିବ ବହୁତ କେୟାରଫୁଲ୍ ଆସିବେ କାହିଁକିନା ଟିକେ ଡେଞ୍ଜର ବି ଅଛି ପାହାଡ଼ ବହୁତ ଭଲ ଜାଗାରେ ଆସିବେ ଆସିଲା ପରେ ସର୍ବପ୍ରଥମ ଆମର ଆପଣଙ୍କର ବାଇକ୍ରେ ସେମାନେ ନେବେ 20 ଲେଖା ନେଉଛନ୍ତି ସରି ବାଇକ୍ରେ 40 ଲେଖା ବାଇକ୍ ପାର୍କିଂ ନେବେ ପ୍ଲସ୍ ପର୍ ପର୍ସନ୍ ସେମାନେ ଟିକେଟ୍ ନେବେ 20 20 ଆଣିକି ଆସିଲା ପରେ ଆସିବେ ପୁରା ଟ୍ରାକିଂ କରିବେ ଆଉ ଭି ପଏଣ୍ଟ ଦେଖିବେ ବହୁତ ଭଲ ଜାଗା ଅଛି ଆସିବେ ଏନ୍ଜୟ କରିବେ ଦେଖି ମାନେ ଭଲ ଜାଗା ଦେଖି ଏନ୍ଜୟ କରିକି ଯାଇପାରିବେ ତ ଫେରି ଯାଉଛୁ ବୁଲିକି ସେପଟରୁ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ପାଇଁ ମୁଁ ଆସିଗଲି ପହଞ୍ଚିଗଲି ଆମର ଏଇ ପଛପଟର ଦେଖାଯାଉଥିବ ଆପଣଙ୍କୁ ପୁଷ୍କରିଣୀ ୟା ପଛପଟରେ ଅଛି ଆମର ଟିପୁ ସୁଲତାନ ଯେଉଁ ଆମର ଲଜ୍ଟା ଅଛି ଏଇଠି ଦେଖୁଛି ଦେଖନ୍ତୁ ଏଇଠି ଇଏ ହେଲା ପୁଷ୍କରିଣୀ ଯାହାକି ବର୍ତ୍ତମାନ ଶୁଖିଯାଇଛି ମାନେ ଏଇଠି ପର୍ଯ୍ୟନ୍ତ ପାଣି ଆସେ ବର୍ତ୍ତମାନ ଶୁଖିଯାଇଛି ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟିପୁ ସୁଲତାନ ଯେଉଁ ଘର ଅଛି ଏଇଟା ଦେଖନ୍ତୁ ଟୋଟାଲ ଟିପୁ ସୁଲତାନଙ୍କର ଗୋଟେ ଘର ଥିଲା ଏଇଠି ଟିପୁ ସୁଲତାନ ଯେବେ ଆସନ୍ତି ଏଇ ଜାଗାରେ ମାନେ ରହିବା ପାଇଁ ସେଠି ଏଇଠି ଲେଖନ୍ ଏଇଠି ମେନ୍ସନ୍ ବି କରାହେଇଛି ଦିସ୍ ହାଉସ୍ ଟିପୁ ସୁଲତାନ ଏଇଠି ଲେଖା ହେଇଛି ଠିକ୍ ଅଛି ଚାଲନ୍ତୁ ଏପଟେ ଯିବା ସବୁକିଛି ବନ୍ଦ ଅଛି ଦେଖନ୍ତୁ ଏ ଘର ବି ଏ ଘର ବନ୍ଦ ଅଛି ଏଟା ବି ବନ୍ଦ ରଖିଛନ୍ତି ଟୋଟାଲ 3 ରୁମ୍ ଥିଲା ୟା ଭିତରେ 3 ରୁମ୍ ସବୁ ଦେଖନ୍ତୁ ଲକ୍ କରିକି ରଖିଛନ୍ତି କିଛି ୟା ଭିତରେ ଥିବ ମୋତେ ଲାଗୁ ସେଇଭଳିଆ ମାନେ ବନ୍ଦ କରି ରଖିଛନ୍ତି ସବୁକିଛି ତ ଏଇଠି ଅଛି ଆମର ଯେଉଁ ମନ୍ଦିରଟା ଯେଉଁ ଆମର ମନ୍ଦିର ଅଛି ଦେବୀଙ୍କ ମନ୍ଦିର ଅଛି ତାହେଲେ ସେ ମନ୍ଦିରକୁ ଯିବା ତ ଏ ମନ୍ଦିରରେ ବାକି ଦେଖିବା ଏଇଠି ଆମର ଠାକୁରାଣୀ ସେଠି ଅଛନ୍ତି ଏପଟେ ତାଙ୍କର ଠାକୁର ମାନେ ଭଗବାନ ଅଛନ୍ତି ସେପଟେ ଭଗବାନ ଅଛନ୍ତି ବର୍ତ୍ତମାନ ପାଇଁ ନନା ଆସି ପୂଜା କରି ପଳେଇଲେ ଏଇ ଯେଉଁ ଜାଗାଟା ମତଲବ ନନ୍ଦୀ ହିଲ୍ସ ଯେଉଁମାନେ ଆସୁଛନ୍ତି ଫେରେ ଆସନ୍ତୁ ସେଇ ଯେଉଁ ଦେଖିଥିଲେ ଆପଣ ଯେଉଁ ଟ୍ରାକିଂ ଏରିଆ ଦେଖାଇଥିଲେ ସେ ଟ୍ରାକିଂ ଏରିଆରେ ଆସିଲେ ଆପଣମାନଙ୍କୁ ପୁରା ମିଳିଯିବ ଭଲ ଜାଗା ଯେଉଁଠି ମାତାମାନଙ୍କୁ ଆସି ଦର୍ଶନ କରିପାରିବେ ତାହେଲେ ଦର୍ଶନ କରିକି ଆସନ୍ତୁ ଭଲନି ମୁଁ ତ ଦର୍ଶନ କଲେନି କି ଆପଣ ଜାଣିଥିବେ କି ମନ୍ଦିର ଭିତରକୁ ଗଲେ କ୍ୟାମେରା ଫ୍ୟାମେରା ଆଲାଉନି ସେଥିପାଇଁ ଟିକେ ଆଲାଉ କଲେନି ତ ଠିକ୍ ଅଛି ଚାହୁଁଛନ୍ତି ଏବେ ବାହାରି ଯିବା ଘର ପାଇଁ।